ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସ୍ୱାଗତିକା welcome କରୁଛି ମୋର ଗୋଟେ ବ୍ଲଗ୍କୁ। ଆଚ୍ଛା, ଆପଣମାନେ ଭାବୁଥିବେ ଆମେ ହଠାତ୍ କୁଆଡ଼େ ବାହାରିଲୁ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆମେ ଏବେ ଯାଉଛୁ ତାରାତାରିଣୀ ଟେମ୍ପଲ୍। ଆକ୍ଚୁଆଲି କଥା କ'ଣ ହେଇଥିଲା କି ଆମେ ସମସ୍ତେ ଆସିଥିଲୁ ଅଜୟଙ୍କ ଘରକୁ। ଯେହେତୁ ଅଜୟଙ୍କ ଘରକୁ ଆସିଛୁ, ଆମେ ଭାଇ ଭଉଣୀ ମିଶିକି କୁଆଡ଼େ ବୁଲାବୁଲି କରିବାକୁ ନ ଯିବୁ, ସେଇଟା ତ କେବେ ହେଇପାରିବନି। ତ ଆମେ ବାହାରିଲୁ ଏବେ ତାରାତାରିଣୀ ଟେମ୍ପଲ୍। ସତରେ ଦେଖନ୍ତୁ, ଏ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆମେ କେବେ ଭାବିନଥିଲୁ ଏମିତିଆ ଭ୍ୟୁ ଦେଖିବୁ। ଗାଡ଼ିରେ ଗଲାବେଳେ ବି ଦୁଇ ସାଇଡ଼୍ରେ ଦେଖନ୍ତୁ ଜଙ୍ଗଲ ଅଛି, ମଝିରେ ରାସ୍ତା, ବହୁତ ସୁନ୍ଦର ଲାଗୁଛି। ତ ଆମେ ଏବେ ପାଖାପାଖି ହେଇଗଲୁଣୁ ତାରାତାରିଣୀ ଟେମ୍ପଲ୍। ଦେଖନ୍ତୁ, ସେ ଉପରେ ପୁରା ଦେଖାଯାଉଛି। ଦେନ୍ ବସ୍ରେ ବସିକି ଆମେ ଯାଉଛୁ। ଏ ଯେଉଁ ଉପରୁ ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ଓ ମାଇ ଗଡ଼୍। ଏଇ ମନ୍ଦିରର ଆକ୍ଚୁଆଲି ନିୟମ କ'ଣ ଅଛି କି ତଳେ ଯେଉଁ ଆସିଲା ପରେ ସବୁ ଲୋକମାନେ ତ ସେମାନେ କ'ଣ କରନ୍ତି କି ନିଜ ଗାଡ଼ିରେ ଯିବା ପାଇଁ ଆଲାଉ କରନ୍ତିନି, ତ ସେ ବସ୍ ପ୍ରୋଭାଇଡ଼ କରନ୍ତି। ତ ଟିକେଟ୍ 40 ଟଙ୍କା ରୁହେ। ତ ଏବେ ଆମେ ବସ୍ରେ ବସିକି ଯାଉଛୁ। ଦେଖନ୍ତୁ, ଉପରୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଭ୍ୟୁ ଅଛି। ଏବେ ଆମେ ବସ୍ରୁ ଓହ୍ଲି ପଡ଼ିଲୁ ଆଣ୍ଡ ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିରର କେତେ ସୁନ୍ଦର ମାନେ ହେଇଛି ଆଉ ବହୁତ ଭଲ ବି ଦେଖାଯାଉଛି। ଲୋକମାନେ ଏଇଠି ମାନେ ଆସିକି ଭଲସେ ବୁଲାବୁଲି କରିପାରିବେ। ଦେଖନ୍ତୁ, କିଛି ଅସୁବିଧା ହେବନି। ଖାଇବା ପିଇବା ସବୁର ବ୍ୟବସ୍ଥା ଏଇ ମନ୍ଦିର ଉପରେ ହିଁ ଅଛି। ଆପଣ ଆରାମସେ ଆସିକି ବୁଲାବୁଲି କରିପାରିବେ। ଏଇଠି ଆମର ପ୍ରସାଦ ମିଳୁଥିଲା। ଆଣ୍ଡ ଯେହେତୁ ଆମେ ଆସିଲୁ ଖରାବେଳ ଟାଇମ୍ରେ, ତ ଆମକୁ ଟିକେ ଲାଇନ୍ କରିବାକୁ ବି ପଡ଼ିଲା। ଆଣ୍ଡ କିଛି ଅସୁବିଧା ନାହିଁ, ଆମେ ଦର୍ଶନ ସାରିକି ଆମେ ଆସିଗଲୁ। ଯେହେତୁ ଫୋନ୍ ଆଲାଉ ନଥିଲା, ତ ମୁଁ ସେଇଟା ଭିଡ଼ିଓ ରେକର୍ଡ଼ କରିପାରିଲିନି। ଆଣ୍ଡ ଆପଣ ମନ୍ଦିର ଭିତରର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି। ମାନେ ପ୍ରସାଦ ମିଳୁଛି ଆଉ ଲୋକମାନେ ଏଠି ଫଟୋ ବି ଉଠାଉଛନ୍ତି। ଆପଣ ଚାହିଁଲେ ଆପଣ ଆସିକି ଭଲସେ ପୂଜା ପାଠ କରିପାରିବେ, ଦର୍ଶନ କରିପାରିବେ। କିଛି ଆପଣଙ୍କର ଅସୁବିଧା ହେବନି। ସବୁ କିଛି ଏ ଜାଗାରେ ଆଭେଲେବଲ୍ ଅଛି। ଆଣ୍ଡ ଦେଖନ୍ତୁ, ଏବେ ମନ୍ଦିରର ବେଢ଼ା ମୁଁ ଆପଣଙ୍କୁ ଦେଖେଇବି। ଆମେ ଗଲୁ, ସେଠି ବି ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ। ଆଣ୍ଡ ମାନେ ଠାକୁରାଣୀଙ୍କୁ ଛାଡ଼ିକି ବାକି ତୁମେ ମନ୍ଦିର ବେଢ଼ା ଭିଡ଼ିଓ ରେକର୍ଡ଼ କରିପାରିବ। ଠିକ୍ ଅଛି। ଦର୍ଶନ ସରିଲା ପରେ ଆମେ ବାହାରିଲୁ ଏବେ କୁଆଡ଼େ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଲେଟ୍ ତ କରିବିନି, କହିଦେଉଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଗୋପାଳପୁର। ଦେଖନ୍ତୁ, ମୋତେ ଖେଳିବା ପାଇଁ ବହୁତ ଭଲ ଲାଗେ ସମୁଦ୍ରରେ, ତ ମୁଁ ବହୁତ ଏକ୍ସାଇଟେଡ଼୍ ହେଇକି ଗଲି। ଟିକେ ପବନ ଖାଇଦିଏ, ଦେନ୍ ବୁଲାବୁଲି କରି ସମୁଦ୍ରରେ ବହୁତ ଖୁସି ଲାଗିଲା। Thank you for watching my video.